ରଚିବ ଭାରତ। ଦିଲ୍ଲୀ ଆଇଆଇଟି କ୍ୟାମ୍ପସ ଏବେ ଆବୁଧାବିରେ। ବୈଷୟିକ ଶିକ୍ଷା ସ୍ତରରେ ବୈପ୍ଲବିକ ଆହ୍ୱାନ। ଭାରତ ଆବୁଧାବି ଭିତରେ ସ୍ୱାକ୍ଷରିତ ହୋଇଛି ଏମଓୟୁ, ଯାହା ଭାରତ ୟୁଏଇ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ପ୍ରୋତ୍ସାହିତ କରିବ। ଶିକ୍ଷା ଓ ଦକ୍ଷତା ହେବ ଦୁଇ ଦେଶ ମଧ୍ୟରେ ସହଭାଗିତାର ଚାବିକାଠି। ଭାରତୀୟ ଜ୍ଞାନ ଏବଂ ନବସୃଜନର ଏହା ହେବ ଉଦାହରଣ। ଭାରତର ଏହି ପଦକ୍ଷେପ ହେବ ବିଶ୍ୱ ଶିକ୍ଷା କ୍ଷେତ୍ରରେ ଆନ୍ତର୍ଜାତୀୟ ପଦଚିହ୍ନ, ଯାହା ଭାରତୀୟ ତଥା ବୈଶ୍ୱିକ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଦେବ ନୂତନ ପ୍ରଚୋଦନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ଦୁଇଦିନିଆ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସ ଯାତ୍ରାରେ ଯାଇଛନ୍ତି। ୟୁଏଇରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଦୁବାଇ ଆଗମନ ଅବସରରେ ଦୁବାଇର ବୁର୍ଜ ଖଲିଫାକୁ ଭାରତୀୟ ରାଷ୍ଟ୍ରଧ୍ୱଜର ରଙ୍ଗରେ ଦେଖାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀ ଆଇଆଇଟି କ୍ୟାମ୍ପସ ସମ୍ପର୍କିତ ଏମଓୟୁ ସ୍ୱାକ୍ଷରିତ ହୋଇଛି, ଯାହା ଆଧାରରେ ଆଗାମୀ ଦିନରେ ଦିଲ୍ଲୀ ଆଇଆଇଟିର କ୍ୟାମ୍ପସ ଆବୁଧାବିରେ ସ୍ଥାନିତ ହେବ, ଯାହା ଅଧୀନରେ ମାଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ 2024 ଆରମ୍ଭ ହେବାକୁ ଯାଉଥିବା ବେଳେ ବ୍ୟାଚଲର ସ୍ତରୀୟ କାର୍ଯ୍ୟକ୍ରମ 2024 ସେପ୍ଟେମ୍ବରରୁ ଆରମ୍ଭ ହେବ। ଆଇଆଇଟି ଦିଲ୍ଲୀ ଦ୍ୱାରା ସମସ୍ତ ଏକାଡେମିକ୍ ପ୍ରୋଗ୍ରାମ ଇନପୁଟ ଏବଂ ଶିକ୍ଷଣ ପ୍ରଣାଳୀ ଯୋଗାଇ ଦିଆଯିବ। ଦିଲ୍ଲୀ ଆଇଆଇଟି ମାଧ୍ୟମରେ ଡିଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଏହି ସହଯୋଗରୁ ଉଭୟ ଦେଶ ବହୁତ ଲାଭବାନ ହେବେ ବୋଲି କୁହାଯାଉଛି। ବୁର୍ଜ ଖଲିଫାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନ ପାଇଁ ମଞ୍ଚ ତିଆରି କରି ଗଗନଚୁମ୍ବୀ ଅଟ୍ଟାଳିକାରେ ଫଟୋ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏହାପରେ ଏକ ବାର୍ତ୍ତା ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ଲେଖା ହୋଇଥିଲା, ଆପଣଙ୍କୁ ସ୍ୱାଗତ କରୁଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇର ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ। ଉଭୟ ନେତାମାନଙ୍କ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି, ଯାହାକୁ ନେଇ ଟ୍ୱିଟ୍ କରି ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।